ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଦୁଇ ହାତ ନଥିଲେ ବି ନିଜ ପରିବାରକୁ କେବେ ବି ଅବହେଳା କରିନାହାନ୍ତି ମଧୁମଣ୍ଡଳ। ପ୍ରାୟ 6 ବର୍ଷ ତଳେ ଟ୍ରେନ୍ ଦୁର୍ଘଟଣାରେ ନିଜ ଦୁଇ ହାତ ହରାଇଥିଲେ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଅଞ୍ଚଳର ମଧୁ। ଅଘଟଣ ପରେ ନିଜର ପେଟ ପୋଷିବାକୁ ରାଜଧାନୀକୁ ଚାଲି ଆସିଥିଲେ। ପ୍ରତ୍ୟେକ ଦିନ ମକା, ଫଳ କିମ୍ବା ପନିପରିବା ବୁଲି ବୁଲି ବିକ୍ରି କରି ନିଜର ପରିବାର ଚଳାନ୍ତି ମଧୁ। ପରିବାର କହିଲେ ତାଙ୍କର ପତ୍ନୀ ଏବଂ ଗୋଟେ ଝିଅ ରହିଛନ୍ତି। ପତ୍ନୀ ଅନୁପମା ମଧ୍ୟ ଘରେ ଘରେ ବୁଲି କାମ କରି 2 ପଇସା ରୋଜଗାର କରିଥାନ୍ତି। ଆଜ୍ଞା, ରାତିରେ ଭୋର 4ଟାରେ ଯାଇକି ମାର୍କେଟ ଯାଇକି ମକା କିଣିକି ଆଣିକି ସବୁ ନିଜେ ପେକ୍ କରୁଛନ୍ତି। ଆଜ୍ଞା, ପେକ୍ କଲା ପରେ ଯାଇକି 7ଟା 7:30 ଭିତରେ ବାହାରି ଯାଉଛି। ତା'ପରେ ଏଇ ଗାଁ ଗାଁ ଭିତରେ ବୁଲି ବୁଲି ବେପାର କରୁଛି ଆଉ। ଗୋଟେ ଦିନ ଯେଉଁଦିନ ହେଉଛି ହେଉଛି, ଯେଉଁଦିନ ନହେଲେ ନାହିଁ ଆଉ। ଏଇଟା ମୁଁ ଟ୍ରେନ୍ରେ, ମୁଁ ଦିଲ୍ଲୀ ଏମ୍ସରେ ଚାକିରି କରୁଥିଲି ଆଉ ଦିଲ୍ଲୀ ଯିବାବେଳେ ଟ୍ରେନ୍ରେ ଖସି ଯାଇଛି ଭୁବନେଶ୍ୱର ଷ୍ଟେସନ୍ଟି। ମୋ ସ୍ତ୍ରୀ ଯିଏ ବାବୁ ଘରେ ବାସନ ବାସନ ଧୋଉଛନ୍ତି ଆଉ ମୁଁ ଇଏ ମକ ମକ ସବୁ ବିକି ସକ୍ସେ। ସେ ତ ଏବେ ଟୁକ୍ଟାକ୍ ଭାବେ ମୋ ସାଙ୍ଗରେ ବି ସେ ହେଲ୍ପ କରୁଛନ୍ତି, କାରଣ ମୁଁ ତ ପର ଘରେ ବାସନ ମାଜୁଛି, ରୋଷେଇବାସ କରି କାଟୁଛି। ସେ ପଇସାରେ ତ ଆମ ସଂସାର ଚଳି ହେଉନି ନା, ଘର ଭଡ଼ାରେ ରହିଛୁ ଆମେ। ସେଦିନ ବେପାର ଗଲା, ଆଉ ଦିନେ ବେପାର ଯାଇପାରୁନାହାନ୍ତି। ଚଳିବା ବହୁତ କଷ୍ଟ ହେଉଛି, ମୁଁ ଯାହା ରୋଜଗାର କରୁଛି ସେଥିରେ ଘର ଚଳିବା ବହୁତ କଷ୍ଟ ହେଉଛି। ତ ଆପଣମାନେ କିଏ ଯେ ସାହାଯ୍ୟ କରନ୍ତେ, ଆମେ ଟିକେ ଆଉ ଟିକେ ଭଲରେ ଚଳିପାରନ୍ତେ। ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମଧୁ। ଏଭଳି ଅକ୍ଷମ ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମଧୁଙ୍କଠାରୁ ଜିନିଷ କିଣୁଥିବା ଗ୍ରାହକମାନେ ତାଙ୍କର ଏହି ପ୍ରଚେଷ୍ଟାକୁ ସାଧୁବାଦ ଜଣାଇଛନ୍ତି। ଏହାସହ ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଲେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ଶାରୀରିକ ଅକ୍ଷମ ହୋଇକି ସୁଦ୍ଧା ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି, ମକା ବିକ୍ରି କରିକି ନିଜ ପେଟ ପୋଷୁଛନ୍ତି। ତାଙ୍କ ପାଇଁ ଗୋଟେ ଉଦାହରଣ, ନିଜର ହାତ ନଥାଏ ବି ସେ ଅନ୍ୟମାନଙ୍କ କେମିତି ଉପରେ ଭରସା ନକରି ନିଜେ ନିଜ କାମ କରୁଛନ୍ତି ଆଉ। ମାସକୁ ସିଏ 5000ରୁ 6000 ତାଙ୍କର ଫ୍ୟାମିଲିରେ 4-5 ଜଣ ମେମ୍ବର ଅଛନ୍ତି, ତାଙ୍କୁ ଚଳେଇବାକୁ ବହୁତ କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମାତ୍ର 500 ରୁ 600 ଟଙ୍କା ମିଳୁଛି। ଏମିତି ଭଗବାନ କାହାକୁ ଦୁଃଖ ନ ଦିଅନ୍ତୁ, ତାଙ୍କୁ ଦେଖିଲା ମାନେ ଆହୁରି ବହୁତ ଦୁଃଖ ଲାଗୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକକୁ ମୋର ଏତିକି ରିକ୍ୱେଷ୍ଟ, କିଛି ଏଇ ପିଲାକୁ ସାହାଯ୍ୟ କରନ୍ତୁ। ମଧୁ ମଣ୍ଡଳଙ୍କ ଏହି ଦୃଢ଼ ଇଚ୍ଛାଶକ୍ତି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରିବ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମଧୁମଣ୍ଡଳଙ୍କ କ୍ଷେତ୍ରରେ। ନିଜେ ଜଣେ ଶାରୀରିକ ଅକ୍ଷମ ହୋଇ ମଧ୍ୟ ସେ କାହା ଉପରେ ନିର୍ଭର ନକରି ନିଜ ଗୋଡ଼ରେ ନିଜେ ଚଳିପାରୁଛନ୍ତି। ବିଭିନ୍ନ ଜାଗାକୁ ବୁଲି ବୁଲି ସେ ବେପାର କରି ନିଜ ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ଯେଉଁ ତାଙ୍କର ପରିବାରର ସଦସ୍ୟ ରହିଛନ୍ତି, ତାଙ୍କର ସୀମିତ ରୋଜଗାର ହେତୁ ଚଳିବାକୁ ଟିକେ କଷ୍ଟକର ହୋଇପଡ଼ୁଛି। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚନ୍ତା, ତେବେ ତାଙ୍କ ପରିବାର ଆହୁରି ଭଲ ଭାବେ ଚଳିପାରନ୍ତା ବୋଲି ସେ କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ପହଞ୍ଚୁଛି ମଧୁମଣ୍ଡଳଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।